ନା ପୁରା ଭିଜିବଲ ପୁରା ବହୁତ ଲୋକ ବହୁତ ମାନେ ସେମାନେ ବି ଆଜି ଉପବାସ ରଖିଛନ୍ତି ତ ସେମାନେ ବି ଆଜି ଅଛନ୍ତି ଆମର ଠିକ ଅଛି ଆଉ ନମସ୍କାର ଜୟ ଜଗନ୍ନାଥ ମୁଁ କେତେବେଳେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ୱାନ୍ କଲ୍ ଏମ୍ ଡି ତ ଠିକ ଅଛି ସାଙ୍ଗମାନେ ଯେଉଁ କାଲି ଯେଉଁ ଯାଇଥିଲୁ ମାନେ କାଲି ଯେଉଁ ଥିଲା ଆମର ଶିବରାତ୍ର ଶିବରାତ୍ର ଯେଉଁ ତିଗିରିଆରେ ଅଛି ଆମର ଯେଉଁ ମାନେ ଛୋଟ ମନ୍ଦିର ଭଗବାନ ତ ବଡ଼ ମନ୍ଦିରରେ ଛୋଟ ଅଛି ଠିକ ଅଛି ସେଟା ବି ନାହିଁ ଯେ ଛୋଟ ବୋଲି କହିବାନି ତ କାଲି ଯେଉଁ ଆମେ ଯାଇଥିଲୁ ଶିବ ମନ୍ଦିର ବୋଲି ରାତିରେ କଲୁ ଭଜନ କୀର୍ତ୍ତନ ଟିକେ କଲୁ ଆଉ ସେଟା କ'ଣ କ'ଣ ହେଇଛି ଆପଣ ଭିଡ଼ିଓରେ ଦେଖିଲେ ଜାଣିପାରିବେ ଠିକ ଅଛି ଆଉ ଏପଟର ଟିକେ ମାନେ କେଉଁ ଟାଇପ୍ର ଲୋକ କେମିତି ଉପବାସ କରୁଛନ୍ତି ମୁଁ ତ ଜାଣିନି କାହିଁକି ନା ଆମ ପଟର ଯେମିତି ହେଲେ ବି ଛଅରୁ ବସିଲେ ମାନେ ବାର ବାର ପର୍ଯ୍ୟନ୍ତ ବସିବ ଯେଉଁ ପର୍ଯ୍ୟନ୍ତ ମହାଦୀପ ଉଠିନି ସେଇ ପର୍ଯ୍ୟନ୍ତ ଦୀପ ଆପଣଙ୍କର କଣ୍ଟିନ୍ୟୁସଲି ଚାଲିଥିବ ଦୀପ ଜଳିବାର କିନ୍ତୁ ଏପଟର ଲୋକ ଦୀପ ଜାଳି ଦେଉଛନ୍ତି ସରିଲା ମାନେ ଉଠିକି ପଳାଉଛନ୍ତି ମାନେ ଭିଡ଼ିଓରେ ଦେଖିଦେ କିଛି କିଛି ଇଏରେ ମୁଁ ଗ୍ୟାପ୍ ବି ଦେଖିବା ଦେବ ପ୍ରଥମ ପର୍ଯ୍ୟନ୍ତ ପୁରା ଜବର ଗହଳି ଥିଲା କିନ୍ତୁ ଲାଷ୍ଟ ଆଡ଼ୁ ଟିକେ ଇଏ ହେଇଗଲା ଠିକ୍ ଅଛି ଆଉ ଶିବରାତ୍ର ତ ହଁ ମାନେ ଶିବରାତ୍ର ଆକ୍ଚୁଆଲି ଆଉ ଗୋଟେ କଥା କହିବି ଟିକେ ଖରାପ ହେବେନି କାହିଁକିନା ଆକ୍ଚୁଆଲି ଶିବରାତ୍ର ଝିଅମାନେ କ'ଣ ପାଇଁ କରନ୍ତି ପୁଅମାନେ କ'ଣ କରନ୍ତି ମାନେ ପୁଅ ପିଲାମାନେ କରୁଛନ୍ତି ମାନେ କ'ଣ ପାଇଁ କରୁଛନ୍ତି ଏଇଟା କମେଣ୍ଟରେ ଟିକେ ନିହାତି ଜଣାଇବେ କାହିଁକିନା ମୁଁ ତ କହିଲେ ଆପଣଙ୍କୁ ଇଏ ଲାଗିପାରେ ଠିକ୍ ଅଛି ଆଉ ସେଥିପାଇଁ ମୁଁ ତ କାଲି ଦେଖୁଛି ପ୍ରାୟତଃ ପିଲାମାନେ ଶିବରାତ୍ର କରୁଛନ୍ତି ନା ଖାଲି ଦେଖିବା ପାଇଁ ଯାଉଛନ୍ତି ମୁଁ ବି ଜାଣିପାରୁନି ଠିକ୍ ଅଛି ହସ ଲାଗୁଛି କହିବା ପାଇଁ ଆଉ ଯେତେ ତାହେଲେ ଜୟ ଶିବ ଶମ୍ଭୁ ଆଉ କହିବି କ'ଣ ତ ଚାଲନ୍ତୁ ବିଶେଷ ବି କହିବିନି ଖାଲି କମେଣ୍ଟରେ କହିବେ ଝିଅମାନେ କ'ଣ ପାଇଁ କରୁଛନ୍ତି ଆକ୍ଚୁଆଲି ମହାଶିବରାତ୍ରିର ଅର୍ଥ କ'ଣ ଏଇଟା ଟିକେ କମେଣ୍ଟରେ ଆପଣ କହିଲେ ନିହାତି ଭାବରେ ହଉ ଠିକ୍ ଅଛି ଆଉ ବହୁତ କିଛି ଭିଡ଼ିଓ ଆସିବାର ଅଛି କାହିଁକିନା ଟିକେ କରିପାରୁନି ଆଉ ଆଗକୁ ପରୀକ୍ଷା ବି ଅଛି ସେଥିପାଇଁ ଟିକେ ଟେନସନ୍ ଅଛି ଠିକ୍ ଅଛି ଦେଖିବା ଚାଲନ୍ତୁ ବିଶେଷ କିଛି କହିବିନି ଚାଲନ୍ତୁ ଡାଇରେକ୍ଟ ଭିଡ଼ିଓ ହିଁ ଦେଖନ୍ତୁ ଠିକ୍ ଅଛି ପଚ କାମୁଡ଼ି ବୁଆ କରିବ ତ ସାଙ୍ଗମାନେ ଦେଖୁଥିବେ ମାନେ ଛୋଟ ମନ୍ଦିରଟା ଏଇଟା ମାନେ ବହୁତ ଟିକେ ଛୋଟ ଅଛି ଶିବ ମନ୍ଦିର ଠିକ୍ ଅଛି ଏପଟେ ଚାଲିଛି ରୋଷେଇବାସ ମାନେ ମଧ୍ୟାହ୍ନ ପରେ ଯେଉଁ ଖାନାପିନା ହେବ ଏପଟେ ଦେଖୁଥିବେ ପୁରା ଟୋଟାଲ ଚାଲିଛି ପୁରୀ ହେଇଯାଇଛି କ୍ଷୀରି ତରକାରୀ ଦେଖୁଥିବେ ପୁରୀ ଛଣାଟା ଚାଲିଛି ବର୍ତ୍ତମାନ ରାତି 12 ବଜେ ଯେତେବେଳେ ମହାଦୀପ ଉଠିବ ମହାଦୀପ ଉଠିବା ପରେ ପୁରୀଟା ହେବ ମାନେ କେତେ ଫାଷ୍ଟ କାମ ଚାଲିଛି କ୍ଷୀରିଟା ଅଲରେଡ଼ି ହୋଇଯାଇଛି ତରକାରୀ ବି ହୋଇଯାଇଛି ସେପଟେ ବି ଚାଲିଛି କାମ ପୁରା ଏପଟେ ପୁରା ଜୋରସୋର ମାନେ ଦେଖୁଥିବେ ଠିକ୍ ଅଛି ଏଇଟା ତିଗିରିଆ ଲୋକେସନଟା ତିଗିରିଆ କଟକର ଭାଇମାନେ ପୁରା ଖୁଚନ୍ତି ବହୁତ ବହୁତ ଭିଡ଼ ଅଛି ଭିତରେ ଟିକେ ଦେଖିବା ଯାଇକି କେମିତି କ'ଣ ଅଛି ଏପଟେ ଯିବା କ'ଣ ଭିତରକୁ ଯିବା ଟିକେ ବର୍ତ୍ତମାନ ଦେଖିବା
ମନ୍ଦିର ଭିତରକୁ ଯିବା ଦେଖିବା କ'ଣ ଚାଲିଛି। ଡିଗ୍ରିଆର ମହାଦେବ କଟକ ମାନେ କଟକର ଯେଉଁ ଡିଗ୍ରିଆ ଡିଗ୍ରିଆ ଦୁଇଟା ଅଛି, ପୁରୁଣା ଡିଗ୍ରିଆ ଆଉ ଡିଗ୍ରିଆ ବଜେଇଦେବା। ବାପୁ ଭାଇ ଆମର ବାପୁ ଭାଇ ଟିକେ ଅନେଇବ ବାପୁ ଭାଇ ଏଇଟା ବାପୁ ଭାଇଙ୍କର ଦୀପଟା ବାପୁ ଭାଇ ଆମର ଦୀପ ଲଗଉଛନ୍ତି ମାନେ ଉପବାସ ରଖିଛନ୍ତି ବାପୁ ଭାଇ ଠିକ ଅଛି। ଯିଏକି ଆମ କଲେଜର ଯିଏ ଆମର ସବୁକିଛି ଦାୟିତ୍ୱ ବହନ କରୁଛନ୍ତି ବାପୁ ଭାଇ ଦେଖିଲା ପୁରା ଆସିଗଲ ଗୋଟା ଜଣା ପଡ଼ୁନି ମାନେ ଟୋଟାଲଟା ପୁରା ଫୁଲରେ ଭଗବାନଙ୍କ ଢାଙ୍କି ଦିଆଯାଇଛି ଠିକ ଅଛି। ବସି ପୁରା ଇଏରେ ଅଛନ୍ତି ପ୍ରବଳ ଗଳିଗଲା ଭିତରେ ପଳେଇବା ବାହାର ଅନେକ ତ ଦେଖୁଥିବେ ଆମେ ଯେଉଁ ଯାଉଥିଲୁ ମାନେ କୀର୍ତ୍ତନ କରିବା ପାଇଁ ସେଠାର ଭାଇମାନେ ଆମର କଲେଜ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି ମାନେ ଦର୍ଶନ କରୁଛନ୍ତି। ୱେଷ୍ଟ ଏଠି ପାସ୍ କଲେ ନା କ'ଣ ସେଥିପାଇଁ ଆଇଛନ୍ତି ବୋଧେ ପଚାରିବା ଟିକେ କୁଆଡ଼େ ଗଲେ ହଁ ଦେଖୁଥିବେ ୱାନ୍ ୱାନ୍ ଟୁ ଥ୍ରୀ। ଜୟ ଜଗନ୍ନାଥ, ମୁଁ ମୁକେଶଳର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ୱାନ୍ କଲ୍ ଏମ୍ଡି। ତ ଠିକ୍ ଅଛି ସାଙ୍ଗମାନେ, ଯେଉଁ କାଲି ଯେଉଁ ଯାଇଥିଲୁ ମାନେ କାଲି ଯେଉଁ ଥିଲା ଆମର ଶିବରାତ୍ର, ଶିବରାତ୍ର ଯେଉଁ ତିଗିରିଆରେ ଅଛି ଆମର ଯେଉଁ ମାନେ ଛୋଟ ମନ୍ଦିର, ଭଗବାନ ତ ବଡ଼ ମନ୍ଦିରରେ ଛୋଟ ଅଛି ଠିକ୍ ଅଛି, ସେଟା ବି ନାହିଁ ଯେ ଛୋଟ ବୋଲି କହିବାନି। ତ କାଲି ଯେଉଁ ଆମେ ଯାଇଥିଲୁ ଶିବ ମନ୍ଦିର ବୁଲି ରାତିରେ କଲୁ, ଭଜନ କୀର୍ତ୍ତନ ଟିକେ କଲୁ, ଆଉ ସେଠି କ'ଣ କ'ଣ ହେଇଛି ଆପଣ ଭିଡ଼ିଓରେ ଦେଖିଲେ ଜାଣିପାରିବେ ଠିକ୍ ଅଛି। ଆଉ ଏପଟର ଟିକେ ମାନେ କେଉଁ ଟାଇପ୍ର ଲୋକ କେମିତି ଉପବାସ କରୁଛନ୍ତି ମୁଁ ତ ଜାଣିନି, କାହିଁକିନା ଆମ ପଟର ଯେମିତି ହେଲେ ବି ଛଅରୁ ବସିଲେ ମାନେ ବାର ପର୍ଯ୍ୟନ୍ତ ବସିବ, ଯେଉଁ ପର୍ଯ୍ୟନ୍ତ ମହାଦୀପ ଉଠିନି ସେଇ ପର୍ଯ୍ୟନ୍ତ ଦୀପ ଆପଣଙ୍କର କଣ୍ଟିନ୍ୟୁସଲି ଚାଲିଥିବ ଦୀପ ଜଳିବାର, କିନ୍ତୁ ଏପଟର ଲୋକ ଦୀପ ଜାଳି ଦେଉଛନ୍ତି ସରିଲା ମାନେ ଉଠିକି ପଡ଼ୁଛନ୍ତି। ମାନେ ଭିଡ଼ିଓରେ ଦେଖିଦେବେ କିଛି କିଛି ଇଏରେ ମୁଁ ଗ୍ୟାପ୍ ବି ଦେଖିଦେବ, ପ୍ରଥମ ପର୍ଯ୍ୟନ୍ତ ପୁରା ଜବର ଗଳି ଥିଲା କିନ୍ତୁ ଲାଷ୍ଟ ଆଡ଼ୁ ଟିକେ ଇଏ ହେଇଯାଇଥିଲା ଠିକ୍ ଅଛି। ଆଉ ଶିବରାତ୍ର ତ ହଁ ମାନେ ଶିବରାତ୍ର ଆକ୍ଚୁଆଲି ଆଉ ଗୋଟେ କଥା କହିବି ଟିକେ ଖରାପ ହେବେନି, କାହିଁକିନା ଆକ୍ଚୁଆଲି ଶିବରାତ୍ର ଝିଅମାନେ କ'ଣ ପାଇଁ କରନ୍ତି, ପୁଅମାନେ କ'ଣ କରନ୍ତି ମାନେ ପୁଅ ପିଲାମାନେ କରୁଛନ୍ତି ମାନେ କ'ଣ ପାଇଁ କରୁଛନ୍ତି ଏଇଟା କମେଣ୍ଟରେ ଟିକେ ନିହାତି ଜଣାଇବେ, କାହିଁକିନା ମୁଁ ତ କହିଲେ ଆପଣଙ୍କୁ ଇଏ ଲାଗିପାରେ ଠିକ୍ ଅଛି। ଆଉ ସେଥିପାଇଁ ମୁଁ ତ କାଲି ଦେଖୁଛି ପ୍ରାୟତଃ ପିଲାମାନେ ଶିବରାତ୍ର କରୁଛନ୍ତି ନା ଖାଲି ଦେଖିବା ପାଇଁ ଯାଉଛନ୍ତି ମୁଁ ବି ଜାଣିପାରୁନି ଠିକ୍ ଅଛି, ହସ ଲାଗୁଛି କହିବା ପାଇଁ। ଆଉ ଯେତେ ତାହେଲେ ଜୟ ଶିବ ଶମ୍ଭୁ, ଆଉ ଆଉ କହିବି କ'ଣ ଆଉ ତ ଚାଲନ୍ତୁ ବିଶେଷ ବି କହିବିନି, ଖାଲି କମେଣ୍ଟରେ କହିବେ ଝିଅମାନେ କ'ଣ ପାଇଁ କରୁଛନ୍ତି ଆକ୍ଚୁଆଲି ମହାଶିବରାତ୍ରିର ଅର୍ଥ କ'ଣ ଏଇଟା ଟିକେ କମେଣ୍ଟରେ ଆପଣ କହିଲେ ନିହାତି ଭାବରେ ହେବ ଠିକ୍ ଅଛି। ଆଉ ବହୁତ କିଛି ଭିଡ଼ିଓ ଆସିବାର ଅଛି କାହିଁକିନା ଟିକେ କରିପାରୁନି, ଆଉ ଆଗକୁ ପରୀକ୍ଷା ବି ଅଛି ସେଥିପାଇଁ ଟିକେ ଟେନସନ୍ ଅଛି ଠିକ୍ ଅଛି। ଦେଖିବା ଆଉ ଚାଲନ୍ତୁ ବିଶେଷ କିଛି କହିବିନି, ଚାଲନ୍ତୁ ଡାଇରେକ୍ଟ ଭିଡ଼ିଓ ହିଁ ଦେଖନ୍ତୁ ଠିକ୍ ଅଛି ଚାଲ।
तो भाई मान को तो जानि थे न रे आउ से तो जो छ ब्लॉक सुन छी ओ भाई ठीक रे माने दीपडा काले लेबी छ से दीदीटा दीप लोके गोटे दीप जालो जन से दीदीटा दीप जाली छ चलो चलो भक्ति रो हो तेगिरियार जो शिव मंदिरटा देखबे मान बे छोटो अछि ठीक अछि बर्तन नॉर्मल मान छोटो देखा होछि राति टाइम टा कैमरा टा केते विजिबल होछि आपन देखि पारतबे ठीक अछि बहुत माने छोटो आहुरी लोक आसुछन माने बहुत लोक आसुछन वर्तमान ये करिया पई ठीक अछि सेपटा तो खाइबाटा चली जी व्यवस्था अपन माने जागाटा पूरा फुल हो जबा ऊपर अछि एकोडा हमर चले जने छाउ तांकर भगवान मंगल करनते माने कॉलेज स्टूडेंट एक दीपोडा कार गुडा लेबि जाई छी दीपोडा रा कार लेबि जाई छी आउरी देखिबा केते लोक आछन्ती आउरी देखिबा फुल माने पूरा विजिबल पूरा बहुत लोक बहुत माने बहुत सारा लोक आछन्ती ठीक अछि एपडे अल्प थिला माने आउथरे पैकिंग हो सलाणी पडे ने लोक संख्या बढु जोंती आउ प्रति मुहूर्त लोक संख्या आसुच्चे देखते राति बार पर्यंत तो आपण मैंने चाहिए भगवान एपटे पूरा रोसे भी चलती जोर सोर ठीक अच्छे राति व्यवस्था हो सब भक्त मान गुड़ा ठीक अच्छे डाली तरकारी खीरी अलरेडी हो खटा भी हो जाए मात्र आम इटा चली पूरीटा आम पाग चली जाओ सेपटे भी अन्न प्रसाद चली भी ये करा ठीक अच्छे पूरा जोर सोर से देखु पूरा खानाटा चल देखा एपटे लोक अन्न प्रसाद एपटे बंटन चली ठीक अच्छे मैंने रेगुला कंटिन्यूसली चली खाऊ ये भी कर ठीक अच्छे भाई प्रसाद मैंने खाई सारे ये करेंगे ना जेकोसी लोक आस खाऊँ आज ठीक अच्छे देखिए पूरा नजारा कहीं दिशुची भिडटा लंबा हाँ देखीदेवे किसी टेनसन ना शिवरात्रा मुझे भावि नी ब्लगटा बन शिव मंदिर कौटे पाई बहुत दूर थी कि पाखे थी मुझे जान नी एटा एत दिन रहा पर मैंने लोक संख्या बढ़ी चली बढ़ी चलिए मैंने बहुत लोग बहुत भिड़ भाग लगे ये बोधे संगीत पर्यवेक्षण हम बोध लगुच चली जदि मौका मिले देख गीत गायद चलो संगीत गोटे व्यवस्था कर बोधे ये चली मैंने लोक आहरी बढ़ुचान बहुत भिड़ ये चली संगीत प्रोग्राम हम हारमोनियमटा भी आसी जाएगा से बोलते माइक सेल व्यवस्था भी हो देखा एम तो दिन कटिज मैंने राति के पाइज जना पड़ोनि से आम कॉलेज स्टूडेंट मान पाखे जा देखा कौन अच्छे सांग मैंने जान नी ब्रह्मेश्वर मैंने देखुवे नाटा तो ब्रह्मेश्वर देवाय नम ठीक अच्छे बहुत तो तिगिरिया कॉलेज रो प्रश्नमणि कॉलेज रो माने देखो दे 1 2 3 4 भाई माने करूछन तांकर भक्ति ध्यान रे ठीक अछि देखि तांदो मैंने भिडर फास्ट इयर तर दे देखी था मानक दीप भी चलते बहुत जाग्रत से जलाऊँ ठीक अच्छे गोटे भी देखो
बहुत भिड़ हो गला नि संगीत पय कार्यक्रम भी सेपडे चली छि लक्को हारारी हब्बे निहादे वीडियो आपण देखि बुझि सारथुनी केते लोक होइतुनी माने मो हिसाब रे 400 पाखा पाकी थिबे लोक निहादे ठीक अछि 400 नले भी 200 300 300 पाखा होकि लोक निहादे अछन्ति देखि पारथबे Jadi, kita harus berusaha untuk mengambil alih.